ଆମେ ଯାଇଥିଲୁ ବାଲିଯାତ୍ରା ବୋଲି, ଆସ ଯିବା ବାଲିଯାତ୍ରା ବୋଲି। ପ୍ରଥମେ ବାଲିଯାତ୍ରା ଏଣ୍ଟ୍ରି ଗେଟ୍ରେ ଆମେ ସମସ୍ତେ ବହୁତ ସାରା ଫଟୋ ଉଠେଇଲୁ। ସେ ଯେହେତୁ ବୋଇତ ଅଛି, ବୋଇତ ବାରେ ଆମେ ବହୁତ ସାରା ଫଟୋ ଉଠେଇଲା ପରେ ବହୁତ ଲୋକ ବହୁତ ଫଟୋ ଉଠେଇଥାନ୍ତି, ବହୁତ ବି ସେଠି ଏନ୍ଜୟ କରିଥାନ୍ତି। ଆମେ ଏମିତି ସେଠି ବୁଲାବୁଲି କରିକି ତାପରେ ମୁଁ ଆପଣଙ୍କୁ ସ୍ପେଶାଲ ଆଜି ଛୋଟ ପିଲାମାନଙ୍କ ଖେଳନା କ'ଣ ସବୁ ରହିଛି, ପିଲାମାନଙ୍କର କୋଉ ବୁଲି ପାରିବେ, କ'ଣ ସବୁ କିଣିପାରିବେ, ସେ ସବୁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଏଠି ପିଲାମାନଙ୍କ କାଳେ ଆରାମ କରିକି ବହୁତ ପ୍ରକାର କଣ୍ଢେଇ ରହିଛି। ପ୍ୟାରେଟ୍ ବାର କଣ୍ଢେଇ ଆପଣ କିଣିପାରିବେ। ତା ସହିତ ଆପଣ ମୟୂର ବି ଘର ପାଇଁ ନେଇପାରିବେ। ଭଗବାନ ପାଖରେ ସଜେଇ ରଖିବା ପାଇଁ, ଘରକୁ ସଜେଇବା ପାଇଁ ମୟୂର ମଧ୍ୟ ନେବେ। ତା ସହିତ ଘୋଡ଼ା ରହିଲା, କ୍ୟାମେଲ ରହିଲା, ଓଟ ଘୋଡ଼ା, ଏଥିରେ ମଧ୍ୟ ପିଲାମାନଙ୍କୁ ଆପଣ ବୁଲେଇ ପାରିବେ। ଦୋଳି ଚକ୍ରି ମଧ୍ୟ ରହିଛି। ଦୋଳି ଚକ୍ରି ଦେଖନ୍ତୁ, ଦୋଳି ଚକ୍ରି କେମିତି ବୋଇତ ଦୋଳି ଚକ୍ରି, ସେଥିରେ ମଧ୍ୟ ପିଲାକୁ ବସେଇକି ଆପଣ ମଧ୍ୟ ଖେଳିପାରିବେ। ଚକ୍ରି ରହିଛି, ଚକ୍ରି ଖେଳନା ମଧ୍ୟ ଆପଣ ମାନେ ପାଖରେ ବି ରହିଛି। ତା ସହିତ ଆମେ ସେଠି ସବୁ ଖେଳାଖେଳି କରିକି ମୋ ପୁଅ ମଧ୍ୟ ସେ ଖେଳନା ସବୁ ଦେଖିକିରି ବହୁତ କାନ୍ଦିଲା। ତାକୁ ମଧ୍ୟ ମୁଁ ତାକୁ ବସେଇ ଦେଲି ଦୋଳି ଚକ୍ରିରେ। ଦେଖନ୍ତୁ ସେ ତାର ଏଠି ବସି ଯାଇଛି, ବସିଲା ପରେ ଓହ୍ଲେଇଲାନି। ତାର ଗୋଟେ ଏରୋପ୍ଲେନରେ ବସେଇଲି, ସେ ଯୋଉ ଚାରିପଟ ଘୁରୁଛି ଚକ୍ରି ପରିକା, ବହୁତ ଖୁସି ହେଇଗଲା। ଏଠୁ ମଧ୍ୟ ସିଏ ବାହାରିବା ପାଇଁ ଚେଷ୍ଟା କଲା। ଦେଖନ୍ତୁ ସେ ବୁଲୁଛି କେମିତି। ଆଉ ଗୋଟେ ଅଟୋରେ ତାର ମଧ୍ୟ ବସେଇ ଦେଲି। ଅଟୋ ଚକ୍ରି ଗୋଟେ ଅଟୋରେ ସେ ବସିଲା। କିଛି ସମୟ ଅଟୋରେ ବସିଲା ପରେ ସେଠି ମଧ୍ୟ ସିଏ ବହୁତ ଖୁସି ହେଲା। ସେଠି ବି ସେ ଆସିବା ପାଇଁ ମନ କରୁନଥିଲା। ସେଠି ମଧ୍ୟ ବହୁତ ସମୟ ସେଠି ବସେଇଲି। ଯେହେତୁ 40 ଟଙ୍କା 50 ଟଙ୍କା ଲୋକ ସେଠି କହୁଛନ୍ତି, ଏବେ ଆପଣଙ୍କୁ ସେଇ ହିସାବରେ ଆପଣ କେମିତି ଦେବେ। 30 ଟଙ୍କା ବି ହେଇପାରିବ, 40 ଟଙ୍କାରେ ମଧ୍ୟ ହେଇପାରିବ। ଆପଣ 30, 40 ଟଙ୍କା, 50 ଟଙ୍କା ଭିତରେ ଆପଣ ମଧ୍ୟ ତାଙ୍କୁ ଦେବେ। ସେମାନେ ବି ଆପଣଙ୍କ ପିଲାମାନଙ୍କୁ ବୁଲେଇ ଦେବେ। ତାପରେ ମୁଁ ସେଠି ବୁଲାବୁଲି କରିକି ଆମେ ଗଲୁ ଗୋଟେ ଜାଗାକୁ, ଭାଲୁ ନାଚ ହଉଥାଏ। ସେଠି ବି ଭାଲୁ ନାଚ ହେଲା। ମୋ ପୁଅ ଦେଖି ଭାଲୁକୁ ଡରିଗଲା। ଆଉ ମୁଁ ବି ଭାଲୁ ସହିତ ବହୁତ ଏନ୍ଜୟ କଲି। ଭାଲୁ ସହିତ ବି ନାଚିଲି, ଭାଲୁ ସହିତ ପ୍ରେମ କଲି। ତା ସହିତ ରହିଛି ବିଲୁଆ ନନା ସହିତ ବି ମୁଁ ବହୁତ ତା ସହିତ ମଜାମସ୍ତି କଲି। ତା ବିଲୁଆ ନନା ସହିତ କୁଣ୍ଢେଇକି ତାକୁ ମଧ୍ୟ ପ୍ରେମ କଲି। ତା ସହିତ ବି ବୁଲାବୁଲି କଲି। ଏଠି ଆମେ ବୁଲାବୁଲି କରିସାରିଲା ପରେ ଆମେ ଗଲୁ। ଯେହେତୁ ବୁଲାବୁଲି କରିସାରିଲା ପରେ ଆପଣ ଦେଖନ୍ତୁ ପିଲାମାନଙ୍କ କେତେ ବଢିଆ ଖେଳନା ରହିଛି। ସେଠି ମଧ୍ୟ ଆମେ କିଛି ସମୟ ବୁଲାବୁଲି କରିକି ପିଲାମାନଙ୍କ କ'ଣ ସବୁ ଖେଳନା ରହିଛି ଦେଖିଲୁ। ମୋ ପୁଅ ପାଇଁ ମୁଁ ଗୋଟେ ଗାଡ଼ି 2 ପ୍ରକାର ଥାଏ। ଗାଡ଼ି, ଛୋଟ ଗାଡ଼ି ଗୋଟେ, ବଡ଼ ଗାଡ଼ି ଗୋଟେ କିଣିଲି। ଯେତେ ଆପଣ ସେଠି ମୂଲ୍ୟଇବେ ସେତେ କମ୍ ରେଟ୍ରେ ଆପଣ ସବୁ ଜିନିଷ ପାଇପାରିବେ। ତେଣୁ ମୋ ପୁଅ ତାକୁ ଦେଖିଦେଇଛି, ଗୋଟେ ଗାଡ଼ି ଦେଖିଦେଇଛି, କହୁଛି ବାବା ଗାଡ଼ି ଦେଖିକି କହୁଛି ବାବା ଏଇ ଗାଡ଼ି ନବା। ମୁଁ ସେଇ ଗାଡ଼ି ଦେଲାବେଳେ ସାଙ୍ଗେ ସାଙ୍ଗେ ଧରି ଗାଡ଼ିକି ଚଲେଇବା ଲାଗିଲା। ଚଲଉଛି। ତା ସହିତ ଆମେ ଯେହେତୁ ତା ମା ହଉଛି ନନଭେଜ ଖାଏ ନାହିଁ, ସିଏ ହଉଛି ମୋ ନନଭେଜ ଟିକେ ତାକୁ ଭଲ ଲାଗେନି ବାହାରେ ନନଭେଜ ଖାଇବା ପାଇଁ। ସିଏ ହଉଛି ତାର ମୋମୋ ପନିର ମୋମୋ ନେଇଗଲା। ପନିର ମୋମୋ ସିଏ ବି ଖାଇଲା। ଆମେ ତା ସହିତ ଟିକେ ଖାଇଲୁ। ସେଠି ବି ଏନ୍ଜୟ କଲୁ। ଯେହେତୁ ଆମେ ଯେହେତୁ ନନଭେଜ ଖାଉ, ଆମେ ବି ଗୋଟେ ନନଭେଜ ଦୋକାନକୁ ଗଲୁ। ସେଠି ଯେହେତୁ ଗୋଟେ ରହିଥିଲା ଚିକେନ ଷ୍ଟିକ୍, ତାଙ୍କ ଲାଗି ଚିକେନ ଷ୍ଟିକ୍ ବାପ ପୁଅ ଆମେ 2 ଜଣ ମିଶିକିରି ଖାଇଲୁ। ମିଶିକି ଖାଇକି ବହୁତ ଏନ୍ଜୟ କଲୁ ସେଇ ସମୟ। ତାପରେ ଖିଆପିଆ କରିକି ତାପରେ ଆମେ ଫେରିବା ସମୟରେ ଆମର ଜଣେ ବନ୍ଧୁ ଲୋକ, ଯେହେତୁ ମୋ ସଡ଼ୁ ହିସାବ ହେବେ, ପୋଲିସ ସଡ଼ୁ, ତାଙ୍କ ପୋଲିସ ସଡ଼ୁ ସହିତ ଆପଣ ଦେଖା ହେଇଗଲା। ଦେଖା ହେଲା ପରେ ମୋ ପୁଅକୁ ସେ ସାଙ୍ଗେ ସାଙ୍ଗେ କୋଳେଇ ନେଇଗଲେ। ତାକୁ ଧରିଲେ। ଧରିକି ପୁଅ କହିଲେ ସେ ଚାଲନ୍ତୁ ଫଟୋ ଟିକେ ମୋର ଉଠେଇ ଦିଅନ୍ତୁ। ତାଙ୍କ ଫଟୋ ବି ଆମେ ଉଠେଇଦେଲୁ। ଆମେ ବି ସମସ୍ତଙ୍କ ସହିତ ମିଶିକି ଫଟୋ ଉଠେଇଲୁ। ଆଉ ତାଙ୍କ ସହିତ ଖିଆପିଆ କଲୁ, ଏନ୍ଜୟ କଲୁ। କିନ୍ତୁ ଆମେ ଏମିତି କରିକିରି ଫେରି ଆସିଲା ପରେ ଆପଣ ବାଟରେ ମଧ୍ୟ ବହୁତ ସାରା ଭିଡ଼ ରହିଥାଏ। ଏତେ ଭିଡ଼ ରହିଛି ବାଲିଯାତ୍ରା କହିଲେ ବିଶ୍ୱାସ କରିବେନି। ବାଲିଯାତ୍ରା ଏବେ 2-4 ଦିନ ହେଇନାହିଁ, ବାଲିଯାତ୍ରା ଏତେ ଭିଡ଼ ହେଇଯାଇଛି କୁହନ୍ତି ନା। ଆମେ ଯାଇଥିଲୁ ବାଲିଯାତ୍ରା, ଆମେ ଠିକ୍ ଦିଟା ବେଳୁ ଏଠୁ ବାହାରିଲୁ। 2ଟା ବେଳେ ବାହାରି ସେଠି ଲାଗିଲା 30 ମିନିଟ୍, ଘଣ୍ଟାଏ ଖଣ୍ଡେ ଲାଗିଲା ପହଞ୍ଚିବା ପାଇଁ। ସେ ପହଞ୍ଚି ସାରିଲା ପରେ ଏତେ ଭିଡ଼ ରହିଯାଇଛି ବାଲିଯାତ୍ରା, ଲୋକମାନେ ଏତେ ଜଲ୍ଦି ଭିଡ଼ ହେଇଯାଇଛି, ଆପଣ ଏତେ ଜାଗା ପାଇଁ ବୁଲିବା ପାଇଁ ବହୁତ ସମୟ ଲାଗିଲା। ତା ସହିତ ଆମେ ଜଳପରୀ ଯେହେତୁ ବୁଲିଯାଇଛି, ଜଳପରୀ ଆମକୁ ଦେଖିବା ଅଛି। ଜଳପରୀରେ ଯେହେତୁ ଆମେ ଜଳପରୀ ଦେଖିବା ପାଇଁ ଯାଇଥିଲୁ, ଭାଗ୍ୟ ଯେହେତୁ ଜଳପରୀ କେତେ କଣ୍ଡିସନ ରହିଛି ଯେ ଜଳପରୀ ଆପଣ 5 ବର୍ଷ ଶିଶୁ ଯିଏ ହେଇଥିବ ତାକୁ ଆପଣ ଏଣ୍ଟ୍ରି କରାଯିବ। ସେ ତାଙ୍କ ସହିତ ଆପଣ ମାନେ ଯାଇକିରି ଯେହେତୁ ଜଳପରୀ ଦେଖିପାରିବେ। ଯେହେତୁ ମୋ ପୁଅକୁ 2 ବର୍ଷ ବୟସ ହେଇଛି, ଯେହେତୁ 5 ବର୍ଷ ବୟସ ହୋଇନାହିଁ, ସେଥିପାଇଁ ଆମେ ଜଳପରୀ ପାଖକୁ ଯାଇପାରିଲୁନି କି ଦେଖିପାରିଲୁନି। ଯେହେତୁ ଆମେ ଆର ବର୍ଷ 2-3 ବର୍ଷ ପରେ ଆମେ ଚେଷ୍ଟା କରୁ ଜଳପରୀ ଦେଖିବା ପାଇଁ। ତା ସହିତ ଆମେ ମଞ୍ଚ ରହିଛି, ସେ ମଞ୍ଚରେ ମଧ୍ୟ ନାଚ ଗୀତ ସବୁ ଚାଲିଥାଏ। ଆମେ ଦେଖନ୍ତୁ ଆପଣ ସେଠି କେତେ ଲୋକ ସେଠି ଭିଡ଼ ଅଛନ୍ତି। ବହୁତ ଲୋକ ଆଜି ଭିଡ଼ ଅଛନ୍ତି। ଦେଖନ୍ତୁ ମୁଁ ଆପଣ ଦେଖୁ ବହୁତ ଲୋକ ଭିଡ଼ ଅଛନ୍ତି। ରହୁଛୁ, ବାଏ ବାଏ।